କେବେ ମନରେ ଭାବିବନି ଯେ ମୁଁ ଏଇଟା କଲେ ମୋତେ କଣ ମିଳିବ। ନାହିଁ, କେତେବେଳେ ତାଙ୍କ ତୋ ପାଳିଟା ତାଙ୍କ ଆଗରେ ପଡିଥିବ, ସେ କୋଉ ରୂପରେ ତୋ ପାଖକୁ ପଳେଇ ଆସିବେ, ସେତିକିବେଳେ ପରୀକ୍ଷାରେ ଫେଲ ହେଇଯିବୁ। ଯେ ସବୁବେଳେ ପ୍ରସ୍ତୁତ ଥିବୁ ପରୀକ୍ଷା ଦବା ପାଇଁ। ଦାସିଆ କହିଲା, ଗୋସେଇ ଏ ନଡ଼ିଆଟା ମତେ ଦିଅନ୍ତୁନି, କେତେ ଟଙ୍କା ନବ କୁହ, ମୁଁ ଦେଇକି କିଣିକି ନେବି। ଗୋସେଇ କହିଲା, ନାଇଁ ରେ ପୁଅ, ମୋ ବୁଢ଼ୀ ମନା କରିକି ଯାଇଛି, ପହିଲି ନଡ଼ିଆଟା ଝିଅ ଘରକୁ ଯିବ। ଦାସିଆ କହୁଛି, କଣ ପହିଲି ନଡ଼ିଆଟା ଝିଅ ଘରକୁ ଯିବ, ଦ୍ୱିଗୁଣା ପଇସା ଦେବି ଗୋସେଇ ଦିଅନ୍ତୁ। ନା ନାଇଁ ରେ ବାପା, ମୋ ବୁଢ଼ୀ ମନା କରିଛି। ନା ଗୋସେଇ, ଏ ଲୁଗାଟା ନିଅନ୍ତୁ, ମତେ ଅଧା ପଇସା ଲୁଗାର ଦିଅନ୍ତୁ, ଆଉ ଅଧା ପଇସା ଆପଣ ନେଇଯାଆନ୍ତୁ, ମତେ କିନ୍ତୁ ନଡ଼ିଆଟା ଦିଅନ୍ତୁ। ଭାରି ମୋର ମନ ହେଇଛି ଏ ନଡ଼ିଆଟା ଟିକେ ଜଗନ୍ନାଥଙ୍କ ପାଖକୁ ପଠେଇବି, ଜଗନ୍ନାଥ ଖାଇବେ। ଆଜ୍ଞା, ଗୋସେଇ ମନେ ମନେ ଭାବୁଛି, ଇଏ ବାଉରି ପିଲା ଦାସିଆ ତା ବାଇ ହେଇଯାଇଛି, ଆଜି ଠକି ଦେବି ବାଉରି ପିଲା। ଏଟା ମୁଁ ପୁରା କଣ ଜାଣୁଛି, ଯାଉଛି ଲୁଗାଟାକୁ ରଖିଦେବି ଯେ ଏ ଲୁଗାଟାକୁ ବିକିଦେଲେ କେତେ ସହ ନଡ଼ିଆ ହବ, ମୋ ବୁଢ଼ୀ ଆଇଲେ ମୋ ଉପରେ ଖୁସି ହବ। କହିଲେ, ଦାସିଆ ତାହେଲେ ନଡ଼ିଆଟା ନବୁ? ମାଆ ଟିକେ ହୁଳହୁଳି ଦେଲେ, ଆଜ୍ଞା ଟିକେ ହରିବୋଲ, ଟିକେ ଆସ, ଟିକେ ଦି ହାତ ଟିକେ ଦେଖିବା, ବୋଲି ଯାଇ ଜଗନ୍ନାଥ ଭଗବାନ କି। କହିଲେ, ଦାସିଆ ନଡ଼ିଆଟା ନବୁ ତାହେଲେ? ନା ହଁ ନା, ଯଦି ଲୁଗା ମୂଲିଆରେ ନଡ଼ିଆଟା ଦେବୁ ତାହେଲେ ନଡ଼ିଆଟା ଦେବି। ବସିକି ଦାସିଆ ଭାବିଲା, କହିଲା, ସ୍ତ୍ରୀ ମତେ ଦେଇଛି ଲୁଗାଟା ବିକିବାକୁ, ନେଲେ ସଉଦା ପତ୍ର ନେଲେ ଘରେ ରୋଷେଇ ହବ, ତିନି ଦିନ ପୁଅ ଝିଅ ଖାଇନାହାନ୍ତି, ତିନି ଦିନ ହେଲା ପୁଅ ଝିଅ ଖାଇନାହାନ୍ତି, ଉପାସ ଅଛନ୍ତି, ପିଲା ଗୁରା ଡଣ୍ଡେଇ ହଉଛନ୍ତି, କଣ କରିବେ ଯେ ଏବେ ନଡ଼ିଆଟା ଜଗନ୍ନାଥଙ୍କ ପାଇଁ ନେବି ନା ଲୁଗା ପଇସା ନେଇକି ଯିବି? ମା ମାନେ ଟିକିଏ ଟିକିଏ ବାପା ମାନେ ଭାବିବା, ଆମେ କରିବା ତ ସେତିକି, ହେ ମନ୍ଦିରରୁ ଠାକୁରଙ୍କ ମକୁଟ ଚୋରିକିରି ନେଇ ଆସୁ, ହୁଣ୍ଡି ବାକ୍ସ ଭାଙ୍ଗିକି ପେପରରେ ବାହାରୁନି, ଆରେ ସବୁ ପେପର ମାନଙ୍କରେ ବାହାରୁନି, ନ୍ୟୁଜ ମାନଙ୍କରେ ମନ୍ଦିର ଚୋରି ହେଇଗଲା ବୋଲି ଠାକୁରଙ୍କର ତାକୁ ନେଇକି ହୁଣ୍ଡି ବାକ୍ସ। ଦାସିଆ କେତେବେଳେ ହେବେ? ଦାସିଆ କହିଲା, ନନା ହଉ, ମନ ବଳିଛି ଯେତେବେଳେ ଯାହା ହବ ହବ, ଜଗନ୍ନାଥଙ୍କ ପାଇଁ ମୋ ମନ ହେଇଛି ମାନେ ଶୁଣ, ତିନି ଦିନ ମୋ ପିଲା ଉପାସ ଅଛନ୍ତି, ଆଉ ସ୍ୱାମୀ ସ୍ତ୍ରୀ ଦୁଇ ଦିନ ଲାଗିକି ଲୁଗା ଗୁଣି ଦେବୁ, ମୋ ମନ ହେଇଛି ନଡ଼ିଆଟା ନେବା ପାଇଁ, ଆଉ ଦୁଇ ଦିନ ପଛକେ ମୋ ପିଲାଙ୍କୁ ପାଣି ପିଆଇକି ଶୁଆଇ ଦେବି, ଗୋସେଇ ତମେ ଲୁଗାଟା ନେଇଯା, ମତେ ନଡ଼ିଆଟା ଦିଅ, ବୋଲି ଜଗତର ନାଥ ଜଗନ୍ନାଥ ଭଗବାନ। ନଡ଼ିଆଟା ନେଇକିରି ଗଲା, ବାଟରେ ଦେଖିଲା ଶ୍ରୀକ୍ଷେତ୍ର ଯାଉଛନ୍ତି ପୁରୀ ନନା, କହିଲା ନନା ଯାଉ ତ ଯଦି ପୁରୀ ଏ ନଡ଼ିଆଟା ଟିକେ ନିୟମ ଜଗନ୍ନାଥ ଦେଇଦବ। ବ୍ରାହ୍ମଣ କହିଲେ, ଓ ଜାତିରେ ତୁ ବାଉରି ପିଲା, ତୋ ନଡ଼ିଆଟା ଆଗ ଜଗନ୍ନାଥ ନେଇଛି, ଭାରି ଦେଲା ଗଲା ଦେଲା। ଦାସିଆ କଣ କହୁଛି ଶୁଣନ୍ତୁ, ନନା ଆମେ ତ ସମସ୍ତେ ଜାଣିଛେ ଦାସିଆ ହାତରୁ ନଡ଼ିଆ ନେଇଗଲେ ଜଗନ୍ନାଥ, ଜାଣିଛେ ସମସ୍ତେ, କଣ କହୁଛି ଦାସିଆ ଶୁଣନ୍ତୁ। କହିଲା, ଗୋସେଇ ନିଅ, ମୁଁ ବାଉରି ପିଲା ହୁଏ କି ଯିଏ ହୁଏ, ତମର କଣ ହେଲା, ତମେ ତ ନବ ଦକ୍ଷିଣା ନବ, ନା ତୁ କହୁଛୁ ଜଗନ୍ନାଥକୁ ଦେଇଦବ ଜଗନ୍ନାଥ ଖାଇବେ, ତୋ ନଡ଼ିଆଟା ଜଗନ୍ନାଥ କାହିଁ ଖାଇବେ? ମୁଁ ଜାତିରେ ବ୍ରାହ୍ମଣ ପିଲା, ସବୁଦିନ ବେଦ ମନ୍ତ୍ର ପଢୁଛି, ମୋଠୁ କୋଉଦିନ ଖାଉନାହାନ୍ତି, ତୋ ନଡ଼ିଆଟା ଖାଇଦେବେ? ଦାସିଆ କହୁଛି, ଗୋସେଇ ନଡ଼ିଆଟା ନେଇକିରି ଯା, ଯଦି ନେଲେ ଭଲ, ନ ନେଲେ ବି ଭଲ,
ଯଦି ନେବେ ଦେଇଦେବ, ନ ନେଲେ ମୋ ନଡ଼ିଆଟା ଆଣିକି ମତେ ଦେଇଦେବ, ଆଉ ନେଲେ ମୋଠୁ ଦକ୍ଷିଣା ନବ, ନ ନେଲେ ମତେ ନଡ଼ିଆଟା ଦେବ। ରୋଷେଇ କଲା ଭାରି, ରୋଷେଇ କହିଲେ ଭାରି ସାହସ ତୋର ତ ଭାଇରେ, କଣ କହୁଛୁ? ନେଲେ ଭଲ ନ ନେଲେ ଭଲ କଣ କହୁଛୁ? ନା ରୋଷେଇ ବୁଝିପାରୁନ କି ନା କଣ ବୁଝିବି? ନା ଯଦି ନେବେ, ଯଦି ନେବେ ମୁଁ ଜାଣିବି ସେଇଟା କାଠ ଗଣ୍ଡି ନୁହଁ, ସେ ହଉଛନ୍ତି ସ୍ୱୟଂ ଜଗତର ନାଥ, ଜଗନ୍ନାଥ। ଯଦି ନ ନେବେ ମୁଁ ଜାଣିବି ସେଇଟା ଗୋଟେ କାଠ ଗଣ୍ଡିଟା, ବୁଲିଏ ଜଗତର ନାଥ, ଜଗନ୍ନାଥ ଭଗବାନ କି ଜୟ। ସେଇ କହିଲେ ବାହୁରି ପିଲା ଦାସିଆକୁ ବୁଝେଇ ହେବ, ନଡ଼ିଆଟା ନେଇକି ଗଲେ ହେଲେ ଦେଉଳରେ କାମ ସରିଲା, ହାତଟା ବାଜିଗଲା ଗୁସିଙ୍କର, ଦାସିଆ ନଡ଼ିଆ ଠିକ ହେଲେ ହେ ହେ ରହ ରହ, ବାହୁରି ପିଲା ଦାସିଆ ନଡ଼ିଆଟା ଦେଇଥିଲା, ନଡ଼ିଆଟା ଜଗନ୍ନାଥଙ୍କୁ ଚାଚି ଦେବି, ନେଲେ ନେବେ ନହେଲେ ନଡ଼ିଆ ନେଇକି ଦେଇଦେବି। ଗରୁଡ ପଛ ପଛେ ଛିଡ଼ା ହେଇକିରି ଦୁଇ ହାତରେ ନଡ଼ିଆଟାକୁ ଧରିକି କହିଲା, ପ୍ରଭୁ ଏ ନଡ଼ିଆଟା ବାଲିଗାଁ ଦାସିଆ ବାହୁରି ଦେଇଛି, ନେଇଯା ନେଇଯାଉ ପ୍ରଭୁ, ବାଲିଗାଁ ଦାସିଆ ବାହୁରି ଦେଇଛି। ଆଖି ବୁଝିକି ଗୋସେଇ ଛିଡ଼ା ହେଇଛନ୍ତି, ରତ୍ନ ସିଂହାସନରୁ ଆପେ ଆପେ ଦିଟା ହାତ ମାଡି ଆସିଲା, ନନାଙ୍କ ହାତରୁ ନଡ଼ିଆ ନେଇକିରି ରତ୍ନ ସିଂହାସନରେ ମହାପ୍ରଭୁ ଆପେ ଆପେ ଖାଇକିରି ନଡ଼ିଆର ସଢ଼େଇକି ତଳେ ପକେଇ ଦେଲେ, ବୁଲିଏ ଜଗତର ନାଥ, ଜଗନ୍ନାଥ ଭଗବାନ। ଜୟ ଦାସିଆ ନଡ଼ିଆ ସିନା, ଦାସିଆ ନଡ଼ିଆ ସିନା, ମତେ ବଢ଼ିଆ ହେଲେ ତୋ ଅବଡ଼ା ଅନ, ମତେ ବଢ଼ିଆ କାଳିଆରେ, ମତେ ବଢ଼ିଆ ହେଲେ ତୋ ଅବଡ଼ା ଅନ, ମତେ ବଢ଼ିଆ। ଦାସିଆ ନଡ଼ିଆ ସିନା, ଦାସିଆ ନଡ଼ିଆ ସିନା, ମତେ ବଢ଼ିଆ ହେଲେ ତୋ ଅବଡ଼ା ଅନ, ମତେ ବଢ଼ିଆ କାଳିଆରେ, ମତେ ବଢ଼ିଆ ହେଲେ ତୋ ଅବଡ଼ା ଅନ, ମତେ ବଢ଼ିଆ କାଳିଆରେ, ମତେ ବଢ଼ିଆ।